आज जो नीति निर्घंट करखापाखी पाचटा समोर कर पाचट्रु दसटा पर्यंत किंतु नीति कुठं नीतीर केवटी नावटी समान्य विळम घटला जातकि स्वाभाविक कथा श्रीमंदिर प्राय छा पंधर मीिट समेर ही दैतापती सेवक मे प्रवेश करीमंदिरचे द्वितीय एवं भगमंडपे ही समस्ते नीती काही ରତ୍ନସିଂହାସନ ଉପରେ ଚଢ଼ିଥିଲେ ଦୈତାପତି ସେବକମାନେ ଏବଂ ଦୈତାପତି ସେବକମାନେ ରତ୍ନସିଂହାସନରେ ଚଢ଼ି ଯେଉଁ ଖସାପଡ଼ା ନୀତି କରିବା କଥା ତାର ନୀତି ଆରମ୍ଭ ହୋଇଯାଇଛି ପାଖାପାଖି ବୋଧହୁଏ ଏଗାରଟା ପର୍ଯ୍ୟନ୍ତ ଚାଲିବ ଯଦି ପାଞ୍ଚ ଘଣ୍ଟା ସମୟ ନିର୍ଦ୍ଧାର୍ଯ୍ୟ ସମୟ କଥା କହିବା ତାହେଲେ ଏଗାରଟା ପର୍ଯ୍ୟନ୍ତ ଚାଲିବ এবং কোন বর্তমানৰ স্থিতি কাৰণ বিনায়ক দস্মাপত্রকৰ আমি প্ৰতিক্ৰিয়া নেহি থিলে সকালে সে কওতিলে যে ঘসাপডা নীতি পূৰ্বৰু শ্রীয়ংগো কেতে দূৰ খেত হৈচি না নাহি আৰু কেতে দূৰ প্ৰভাৱ পকেচନ୍ତି মুসাৰ পাদৰ ভাব দৌৰাত্ম্য আৰু অসৰাপ অসৰপাংক দৌৰাত্ম্য সে সম্পৰ্কে জানিব আমাৰ সৈতে বিনায়ক দস্মাপত্র আছে তেওঁ দস্মাপত্র आपण কওতিলে যদি খেত হৈতিব তহলে মন্দিৰ প্ৰশাসনক ৰিপৰ্ট দিয়া যিবো এবং মূষা মানুষ কিভাবে ভাবে ঘৌড়া হব এবং ধর তা বিশেষ করে গুরুত্ব দিয়া এবে কোন স্থিতি দেখি কে দু অতিক্রান্ত হয়ে বর্তমান মহাপ্রভু খসাফা নীতি চালি বর্তমান আহরি দুই ঘন্টা আড়াই ঘন্টা এই কার্য চাল তেমনি যা বি বর্তমান শ্রীরঙ্গের যে যাচ আমার অভিজ্ঞ দৈতাপতি মানে লেখা তাহলে মহাপ্রভু শ্রীরঙ্গ প্রত্য প্রকার হাঁচ আসি না এবং ଯେଉଁ ବର୍ତ୍ତମାନ ମୂଷା ଉପରେ ଚାଲିଛି ମୂଷାର ପ୍ରାଦୁର୍ଭାବ ହେଉଛି କିନ୍ତୁ ମୂଷା ଯେଉଁ ଆମେ ଆଶଙ୍କା କରୁଥିଲେ ଯେଉଁ ବିଭିନ୍ନ ଆଲୋଚନା ପର୍ଯ୍ୟାଲୋଚନା ଚାଲୁଥିଲା ଯେ ମୂଷାଙ୍କ ଦ୍ୱାରା ମହାପ୍ରଭୁଙ୍କ ଶ୍ରୀରଙ୍ଗ ପ୍ରତି କିଛି କ୍ଷତି ଘଟୁଛି ସେହିଭଳିଆ କିଛି କୌଣସି ଦୃଷ୍ଟାନ୍ତମୂଳକ ଜିନିଷ ଆସିନାହିଁ ଏବଂ ସେଠି ଗୋଟିଏ କଥାବାର୍ତ୍ତା ଚାଲିଛି ନୀତିଶ ପ୍ରଶାସକ ଯାଇକରି ବି ସେଠି ପହଞ୍ଚିଛନ୍ତି ଏବଂ ସେମାନେ ବି ସବୁ দৈতা প্রতী মান্ত সম্প্র সহ আলোচনা হয়েছে সেটি গোটে এইভাবে ব্যবস্থা মহপ্রভু যে নবদিন যাত্রা হব মহাপ্রভু গলাপরে সেটি স্বতন্ত্র গোটে জাল স্ট্রোট জালি উপরে বাঁধাপি গোটে ব্যবস্থা করা যাব যাদারা কাকি না এই চাঁদুয়া ভিতরে মূষা প্রায় রেণুক সে ধরা পড়ু না এবং দৈনন্দিন যে সকাল রাত্র পর্যন্ত যে বারটা পর্যন্ত নীতি মূষা ବଡ଼ସିଂହର ସରିସାରିଲା ପରେ ଯେତେବେଳେ ମହାପ୍ରଭୁ ନିଦ୍ରାରେ ଯାଉଛନ୍ତି ସେହି ସମୟରେ ମୂଷାଙ୍କର ପ୍ରାଦୁର୍ଭାବ ଅନ୍ଧାରରେ ହେଉଛି ଅନ୍ଧାରରେ ମୂଷାଙ୍କର ପ୍ରାଦୁର୍ଭାବ ହେଉଛି ଆଉ ଗୋଟେ ଥରେ ଜାଣିବାକୁ ଚାହୁଁଛୁ ସେ ଜାଲି କଥା କ'ଣ କହୁଛନ୍ତି କ'ଣ ରତ୍ନସିଂହାସନ ଚତୁଃପାର୍ଶ୍ୱରେ ଜାଲି ନାଇଁ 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 ଗୋଟେ ଯେଉଁ ଆପଣଙ୍କର ଆମର କନକମୁଣ୍ଡି ଉପରେ ଗୋଟେ ଜାଲିର ବ୍ୟବସ୍ଥା ହେବ ସେ ଜାଲିଥିରେ ହେଲେ ଷ୍ଟିଲ୍ ଜାଲିଟେ ହେଲେ

ମହାପ୍ରଭୁଙ୍କର ଶ୍ରୀରଙ୍ଗ ସୁରକ୍ଷିତ ଅଛି କୌଣସି ପ୍ରକାର ବିପଦ ନାହିଁ କୌଣସି ପ୍ରକାର ଆଶା ଆଶଙ୍କା ମଧ୍ୟ ନାହିଁ କୌଣସି ପ୍ରକାର ବିପଦ ଆଶା ଆଶଙ୍କା ନାହିଁ ମହାପ୍ରଭୁଙ୍କର ଶ୍ରୀରଙ୍ଗ ସମ୍ପୂର୍ଣ୍ଣ ସୁରକ୍ଷିତ ଅଛି ଅନ୍ୟପଟେ ଯୋଉ ମୂଷାଗୁଡିକ ଦୌରାତ୍ମ୍ୟ କରୁଛନ୍ତି ପ୍ରାଦୁର୍ଭାବ ରହିଛି ସେମାନଙ୍କୁ କିଭଳି ଭାବେ ଧରାଯିବ ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ନା ନା ସେଥିପାଇଁ ଶୁଣନ୍ତୁ ପ୍ରତ୍ୟେକ ଦିନ ତ କଳାହାଟ ଦ୍ଵାରା ଜାଲି ବସୁଛି ମୂଷା ବି ଧରା ପଡୁନାହାନ୍ତି ମୂଷା ପ୍ରାୟ ରହୁଛନ୍ତି ଚାନ୍ଦୁଆ ଉପରେ ସେ ସମସ୍ତ ଜିନିଷ କରାଯାଉଛି ତେଣୁକରି ଏଇ ଯେଉଁ ଯନ୍ତ୍ରଟି ଆଇଛି ସେ ଯନ୍ତ୍ର ତ ଏବେ ତ ଲାଗିପାରିବ ନାହିଁ କାହିଁକିନା ଯନ୍ତ୍ର ଗୋଟେ ଶବ୍ଦ ରହୁଛି ତେଣୁକରି ଏଇ ଯୋଉ ବର୍ତ୍ତମାନ ନବଦିନ ଯାତ୍ରା ହବ ସେଇ ସମୟରେ ଏହାର ସମ୍ପୂର୍ଣ୍ଣ ଭାବେ ନିରାକରଣ ପକାଯାଉ ଯେ କୌଣସି ଶବ୍ଦ ବିହୀନ ଯନ୍ତ୍ର କିଛି ଅଛି କି ନାଇଁ ସେମିତି ଆମେ ଜାଣିନାହୁଁ ତେଣୁକରି ସେଇଟା ତ ମାନେ ଆଲୋଚନା କରିବାକୁ ପଡିବ ପରିଚାଳନା କମିଟି ଆମର ସତୀଶା ନିଜକୁ ସମସ୍ତ ଜିନିଷରେ ଆଲୋଚନା କରିକି ପ୍ରକୃତରେ ଯଦି ଆଉ କଣ ଉପାୟ ଥିବ ସେଥିପାଇଁ ତାପରେ ଶୁଣୁଥିଲେ ବିନାୟକ ଦାସ ମହାପାତ୍ର ସେ କହିବା କଥା ଯେ ଜାଲି ଗୋଟେ ଲଗାଯିବ କନକମୁଣ୍ଡି ତଳେ ଏବଂ ତାପରେ ଆଉ ଗୋଟେ ମଧ୍ୟ ଗୋଟେ ଯେଉଁ ଚାନ୍ଦୁଆ ଲଗାଯିବ ଏହା ଏକ ପ୍ରସ୍ତାବ ଏହା ରଥଯାତ୍ରା ସମୟ ସମୟ ପରେ ରଥଯାତ୍ରା ଯେତେବେଳେ ନବଦିନ ଯାତ୍ରା କରିବେ ମହାପ୍ରଭୁ সেই সময়ে কোন স্টেপ নিয়া যাওচি এসআই এবং শ্রীমন্দিরের যে বৈসাইক কোর কমিটি রইচি এবং মন্দির প্রশাসন